ଏବେ ଏବେ ଆସିଲା ବଡ ଖବର ଆଜ୍ଞା ଖବରଟି ଜାଣିଲେ ଆପଣ ମାନେ ମଧ୍ୟ ବହୁତ ଖୁସି ହେଇ ଯେ ରାସନ କାର୍ଡ ଧାରକ ମାନଙ୍କ ପାଇଁ ଆଇଲା ବହୁତ ବଡ ଖବର। ତ ପୁରା ଅପଡେଟ ଟି ଜାଣିବା କିନ୍ତୁ ତା ପୂର୍ବରୁ ଭିଡିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଓଡିଆ ର ଆଉ ଏକ ଭିଡିଓକୁ ଆପଣ ମାନଙ୍କୁ ସ୍ୱାଗତ। ଏବେ ରାସନ କାର୍ଡ ଧାରକ ମାନଙ୍କ ପାଇଁ ଆଇଲା ଏକ ବଡ ଖବର। ଦୀପାବଳି ପୂର୍ବରୁ କୋଟି କୋଟି ଦେଶବାସୀ ମାନଙ୍କୁ କେନ୍ଦ୍ର ସରକାର ଦେବେ ସବୁଠାରୁ ବଡ ଭେଟି। ଦିୱାଲିରେ ଦେଶବାସୀ ମାନଙ୍କ ପାଇଁ ଆସିଛି ବଡ ଖୁସି ଖବର। ମାଗଣା ରାସନକୁ ନେଇ ଆଉ ଏକ ବଡ ଘୋଷଣା କରିଛନ୍ତି ମୋଦି ସରକାର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆଧାରରେ ଦେଶବାସୀଙ୍କ ପାଇଁ ବଡ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଦେଶର ପ୍ରାୟ 80 କୋଟି ଦେଶର ପ୍ରାୟ 80 କୋଟି ଅ ଦେଶର ପ୍ରାୟ 80 କୋଟି ଜନତା ମାନଙ୍କୁ 5 ବର୍ଷ ଧରି ଆହୁରି 5 ବର୍ଷ ଧରି ମାଗଣା ରାସନ ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଦୀପାବଳିର ଗୋଟିଏ ସପ୍ତାହ ପୂର୍ବରୁ ଏହିଭଳି ବଡ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଏନଏଫଏସଏ ଅଧୀନରେ ଧାର୍ଯ୍ୟ ହିତାଧିକାରୀ ମାନଙ୍କୁ ଚାଉଳ, ଗହମ ଓ ଚିନି ପରି ସବସିଡି ଯୁକ୍ତ ଖାଦ୍ୟଶସ୍ୟ ବଣ୍ଟନ କରିବା ପାଇଁ ଏଥିରେ ଇଲେକ୍ଟ୍ରୋନିକ ପଏଣ୍ଟ ଅଫ୍ ବିକ୍ରୟ ଉପକରଣ ବ୍ୟବହାର ଅନ୍ତର୍ଭୁକ୍ତ। ସଠିକ ଏବଂ ନିରପେକ୍ଷ ବଣ୍ଟନକୁ ସୁନିଶ୍ଚିତ କରିବା ପାଇଁ ହିତାଧିକାରୀମାନେ ବାୟୋମେଟ୍ରିକ କିମ୍ବା ଆଧାର ପ୍ରମାଣୀକରଣ କରନ୍ତି। ଛତିଶଗଡ଼ର ଏକ ଦୁର୍ଗରେ ଏହି ସାଧାରଣ ସଭାକୁ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରିଥିଲେ। ଏହି ସମୟ ମଧ୍ୟରେ ସେ ମାଗଣା ରେସନ ଯୋଜନାକୁ 5 ବର୍ଷ ପାଇଁ ବୃଦ୍ଧି କରିଥିଲେ, ଅର୍ଥାତ୍ ଯୋଉଟାକି 2024 ପର୍ଯ୍ୟନ୍ତ ଚାଲିଥିଲା ସେ ବର୍ତ୍ତମାନ 2029 ପର୍ଯ୍ୟନ୍ତ ମାଗଣାରେ ଆପଣଙ୍କୁ ଚାଉଳ, ଗହମ ମିଳିବ। ଦେଶର 80 କୋଟି ଲୋକଙ୍କୁ ଆଉ 5 ବର୍ଷ ପାଇଁ ମାଗଣା ରାସନ ଯୋଗାଇ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁକା ସେ ଏକ ପ୍ରସ୍ତାବ ଉନ୍ମୋଚନ କରିଥିଲେ, ଯୋଉଟା କି କେନ୍ଦ୍ର ସରକାରଙ୍କ ଦ୍ୱାରା ମଧ୍ୟ ସ୍ୱୀକୃତିପ୍ରାପ୍ତ ହେଇଯାଇଛି। ଯୋଉଟା କି ଆପଣଙ୍କୁ 2024 ପର୍ଯ୍ୟନ୍ତ ମାଗଣା ଚାଉଳ ଗହମ ମିଳିବାର ଥିଲା, ବର୍ତ୍ତମାନ ସେଟା 2029 ପର୍ଯ୍ୟନ୍ତ ମାଗଣା ଚାଉଳ ଗହମ ମିଳିବ। ତ ନିର୍ବାଚନକୁ ଆଗରେ ରଖି ଏହିପରି ଭାବେ ଏକ ଘୋଷଣା ଜାରି କରିଛନ୍ତି ମୋଦି ସରକାର। ତ ଏଇଟା ଆପଣଙ୍କ ପାଇଁକା ଭଲ ନା ଖରାପ କମେଣ୍ଟରେ ଜଣାଇବେ। ଓ ଏହିପରି ଇନଫର୍ମେଟିଭ ନ୍ୟୁଜ ପାଇବା ପାଇଁକା ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆପଣ ଯଦି ରାସନ କାର୍ଡ ବିଷୟରେ ଆଉ କିଛି ଖବର ଜାଣିବାକୁ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେବି।